ହ୍ୟାଲୋ ହାଏ ନମସ୍କାର ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସକାଳୁ ମୋ ସାଙ୍ଗରେ ପପଟ ହେଇଯାଇଛି। କ'ଣ ହେଇଛି ନା ସକାଳୁ ରୋଷେଇ କ'ଣ ଭାବି ଯାଉଛି ପୁରୀ ଆଳୁ କଷା କରିବି। ପୁରୀ କରିବି ବୋଲିକିରି ଦେଖୁଛି ତେଲ ବୋଲିକି ଟିକେ ନାହିଁ ସେଟା ଅଟା ଚକଟି ନେଇ ଆସିଲେ ହେବ। ଅଟା ଚକଟିବା ପାଇଁ ବି ନାହିଁ ତେଲ ଆଉ ଛାଣିବା ପାଇଁ ବି ନାହିଁ। ପରଟା କରିଛି ପରଟା ପାଇଁ ବି ତେଲ ନାହିଁ, ଖାଲି ଆଳୁ ସିଝେଇ ଦେଉଛି। କ'ଣ କରିବା ଆଜି ରୋଷେଇଟା ଠପ୍ ହେଇଗଲା। ଠାକୁର ଦର୍ଶନ କରନ୍ତୁ ଅନାନି ଟିକେ ବାବା ଅନାନି ନଙ୍ଗୁ ବାବା କି ଜୟ। ନଙ୍ଗୁ ରାତିରେ ଶୁଶୁ କରିକି ନଙ୍ଗୁ ହେଉଛି। ହାଁ ତ ବସ୍ତ୍ର କିଏ ନେଲା? ବୁନା ବୁନା ହଉ ଯା ମମ୍ମି ବାହାରିଲେ ମନ୍ଦିର। ମାମା ତୁ ମନ୍ଦିର ଯିବୁ ନା ମା ସହିତ? ହଉ ତୁ ଥା, ମା ପଳେଇଲେ। ଯା ମା ପଳେଇଲେ ମନ୍ଦିର ତତେ ନେଲେ। ଶୁଣୁ ମା ପଳେଇଲେ ମନ୍ଦିର ତତେ ନେଲେନି। ତତେ କିଏ ନବ? ବାବା ଦେହ ତ ଭଲ ନାହିଁ, ଜର ଜର ବା କାରରେ ଯିବୁ। କାର ଗଲେ ଜର ଛାଡ଼ିଯିବ। ଗୁଣ୍ଡାର ଫଟୋ ଉଠଉଛି ବାବା ଷ୍ଟାଇଲ। ଇଏ କୋଉ ଷ୍ଟାଇଲ? ପୋଲିସ ଷ୍ଟାଇଲ। ପୋଲିସ ପୋଲିସ। ବାବା କ'ଣ ହେଇଛି ଚା ପିଉଛ? ବାବା ହଉଛନ୍ତି ତ ବାବାର ବେଣ୍ଡ ବାଜି ଥଣ୍ଡା ହେଇକି। ଆଉ ଗୋଟେ ଟାଙ୍କି ସଫା କରିଦିଅ ଥଣ୍ଡା ଛାଡ଼ିଯିବ। ତୁମ ସବୁ ରକମ କାମ ଜାଣିଛ? ଆମର ପଇସା ଖର୍ଚ୍ଚ ହବନି ନା, ଏମିତି ସବୁ ଶିଖିଯାଅ ଭଲ ଫ୍ରିରେ ସବୁ କାମ ହବ। ଆମର ପାଣି ପାଇପ୍ କାମ, ଗାଡ଼ି ରିପାରିଂ କାମ। ଗାଡ଼ି ପଙ୍କଚର ମାରୁଛ କେତେ ନବ? ଗାଡ଼ି ପଙ୍କଚର କେତେ ଅଛି? 100 ଟଙ୍କା। ଏତେ କମରେ? ଏତେ କମରେ ଚଳିଯିବ? ହଉ ଗୋଟେ ଗ୍ୟାରେଜ ଖୋଲିକି ବସିଯାଅ। ତମେ ଯାହା ବି କର ତମେ ଫେସ୍ ରିଭିଲଟା କରିଦେଇକି ବହୁତ ବଡ଼ ଭାବିଥିଲା ମଣିଷ ଫେସ୍ ରିଭିଲଟା କରିବନି, ପାଣି ବୋହିବା କଥା ଫେସ୍। ଚା ଫା ଦରକାର ନା? ଚା ଜଳଖିଆ କିଛି ଲାଗିବ? ପାଣି ଫାଣି କିଛି ନାହିଁ? ଗାଡ଼ିଟାକୁ ପୋଛିଦବ, ଯାହା ହେଇଛି ହେଇଛି। ଗାଡ଼ି ବାଗିଲା ତାକୁ ପୋଛିଦବ, ଧୂଳି ହେଇଯାଇଛି ଗାଡ଼ି।
ବାଗା ବାଗା ମୁଁ ଯାଉଛି। ଏପଟେ ଏପଟେ କହୁନ ଏପଟେ ଏପଟେ ବସି ବାବା କହୁନୁ ଖୋଲିଦେବେ ଏଇଠିକି ଆସୁନୁ ଖୋଲିବୁ ବାବା ବାଟେ ପଳଉ ସେଠି ବସିବୁ ହଁ କେତେ ବୁଦ୍ଧି ବାବା ଖୋଲିବ ଏପଟେ ବାବା ବସିଲେ ନା ଆସିବୁ ବାବା ନ ବାଇ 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 ବଦମାସ ହବୁନୁ ବଦମାସ ହବୁନୁ କାଲି ଲଗେଇ ଦେଇଥିନି ତେଲ ମାରି ଦଉଥିନି ଲଗେଇ ଦେଇଥିନି ମୋ ଭାଇ ମୋ ଭାଇ ଆରେ ମୋ ଭାଇ ମେଡିସିନ ନେଇ ଆସିବୁ ଆସୁ ହେରିକା ଗଲେ ଆସୁ ତା ବାବା ଆସୁ ଯାଇନି ତା ବାବା ଗଲେ ମେଡ଼ିକାଲ ତାଙ୍କୁ ତ ଜମା ଥଣ୍ଡା ଛାଡ଼ୁନି ପାଣି ଟାଙ୍କି ସଫା କରିକି ତଳ ଉପର ଟାଙ୍କି ଦୁଇଟା ସଫା କଲେ ତଳ ସଫା କଲେ ଉପରେ କାଲି ସଫା କଲେ କରିକି ତାଙ୍କୁ ପୁରା ପ୍ରବଳ ଜ୍ୱର ଥଣ୍ଡା ସେ କମୁନି ମୋତେ ତ 15 ଦିନ ହେଲାଣି ସିଏ ବି କମୁନି ଏଥରକ ଯାହାକୁ ଥଣ୍ଡା ଜ୍ୱର ହେଉଛି ଟୋଟାଲି କମୁନି ଗଲେ ମେଡ଼ିକାଲ କହି ଗଲେ ଗାଡ଼ିଟା ବି ପଙ୍କଚର ହେଇଯାଇଛି ତାକୁ ଚେଞ୍ଜ କଲେ ଚକା ଚେଞ୍ଜ କରିକି ନେଇକି ଗଲେ ସେଇଟା ପଙ୍କଚର ମାରିକି ଆଣିବେ ହେଇଛି ଗାଡ଼ି ପ୍ରବଳ ଆଖି ଫାଖି ଦେଖୁଛନ୍ତି ତ କେମିତି ଫୁଲେଇଛି ସବୁ ଟଙ୍କା ଟଙ୍କା କ'ଣ କରିବା ଥଣ୍ଡା ଜ୍ୱର ସବୁ ହେଇଯାଉଛି ଆସିଲାଣି ବାଇ ମମି ପଳେଇଲେ ଅକରପଡ଼ା ମନ୍ଦିର ବୋଉ ବାପା ଲୁନା ସବୁ ଯିବେ ମୁଁ ଏଇନା ଏକୁଟିଆ ଘରେ ଅଛି ସମସ୍ତେ ପଳେଇଲେ ବୋପାଲ ଆସିଗଲା ଆସିଗଲା ବାବନ ମୋ ପାଇଁ କ'ଣ ଆଣିଛୁ କ'ଣ ଆଣିଛୁ ଲେଜକୁ ଆଣିଛୁ କିଛି ଆଣିନୁ ପଳା ସେପଟେ ଏପଟେ ପଳା କୁକୁଲି ଆଣିଛୁ ମୁଁ ଚାବି ଖୋଲିନି ଘର ଚାବି ଆସନ୍ତୁ ରଖନ୍ତୁ ଗୁପଚୁପ ଆଣିଛୁ ମୋ ପାଇଁ ଗୁପଚୁପ ଗାମଛା ବାନ୍ଧିକି ଯାଇଥିଲ ଗାମଛା ବାନ୍ଧିକି ଆଇଲ ଆଚ୍ଛା ମେଡିସିନ ମତେ ଗୋଟେ ଦିଅ ରେ ଦିଅ ରେ ହଉ ଦିଅ ଗୋଟେ ଦିଅ ଆରେ ସେଟା ମୋର ନୁହେଁ ଯାରେ ତମେ ବୁଝିବ ସେ କଥା ଗୋଟେ ଦେଇଗଲ ୟୁଟ୍ୟୁବବାଲା ଯେମିତି ପଇସା ଦେଲେ ଗଣନ୍ତିନି ନା ଦେଖେ ଆମର ୟୁଟ୍ୟୁବରୁ ପଇସା ଆସିଯାଇଛି ତ ବାବା ଗଣୁଛି ଖାଲି ଗଣୁଛନ୍ତି କେତେ ପଇସା ଆଇଛି ୟୁଟ୍ୟୁବରୁ ବାବା ୟୁଟ୍ୟୁବ ବାଲା ପୁରା
ବଣ୍ଡଲ ଦେଇଦେଲେ ତମକୁ ଅଣ୍ଡରେ ବସେଇକି ସୁତା ବାବା ଯାଇଥିଲେ ମାର୍କେଟ ଆଣିଛନ୍ତି ଗୁପଚୁପ ଖାଇଦେବା ହେଲା। ମୁଁ କହିଲେ ଖାଇଦେ ଖରାପ ହେଇଯିବ। ଆଳୁ ଗୁଡ଼ା ବି ଏ ଦିନରେ ବେଶ ସମୟ ରଖିଲା ବେଳକୁ ଖରାପ ହେଇଯାଉଛି। ଆଗରୁ କ'ଣ ଶୀତ ଦିନ ରହିଯାଉଥିଲା ରାତି ପର୍ଯ୍ୟନ୍ତ, ସାଙ୍ଗେ ସାଙ୍ଗେ ନ ଖାଇବ ଖରାପ ହେଇଯାଉଛି। ଆଉ ବି ଘରେ ବି କେହି ନାହାନ୍ତି ଖାଇବାକୁ, ମୋ ସାଙ୍ଗରେ ଆଜି ଏକା ଏକା ଖାଇବି ଆଉ କ'ଣ କରିବା। ଦିଅର ଥାଆନ୍ତି ସେ ମୁଁ ମିଶିକି ଖାଇଦେବୁ, ସେ ତ ନାହାନ୍ତି ଯାଇଛନ୍ତି ଦେଖିଲେ ଏକା ଏକା ଖାଇଦେବା ଆଉ। ଗୁପଚୁପ ଟେଷ୍ଟି ଗୁପଚୁପ ଦେଖନ୍ତୁ, ଗୁପଚୁପ ଖଟା ପାଣି। ଚାଲ ଖାଇବା ଗୁପଚୁପର ମଜା ନେବା। ଦେଖନ୍ତୁ ଫ୍ରିଜରୁ କେତିକି ସବୁ ବାହାରିଲା। ଫ୍ରିଜଟା ଏମିତି କ'ଣ ଗ୍ୟାସ୍ କରୁଛି ଦେଖନ୍ତୁ କେତିକି ସବୁ। ଆଜି ଫ୍ରିଜ ସଫା କରୁଛି। କ'ଣ ସ୍ମେଲ୍ କରୁଛି, ତା ଭିତରେ କ'ଣ ହେଇଛି ବୋଧେ ସ୍ମେଲ୍। गरम गरम पूरी किए खाइबे आलू को जाऊँ नाली नाली आलू को राति रोषे आलू बसा खाई सारे समस्ते पूरी असर पागला दिजन को गोड़ाऊँ पूरी ना बाबा ना असर पा गोड़ाऊँ लुण ढालदेला जा सब ढाला उल्टी सब ढाला बाबा न अनादी अनु असर पा गोड़ाऊँ ते हाँ डाकबी ना आस फेर मत भारी भोक लगे खाईगल हाँ राति 10टार आउट लाइट राति पाठ पढ़ राति 10टार बाबा ना पाठ पढ़ुचु बाबा सहित ना ना मेसीन रे लगे मेसीन रे लगे तो कौन कहली हे बाबा पाठ पढ़ुन बाबा पचार 1 2 लिखुन ना एबीसी लिखुन ए माँ कौन आन पचारूनु तो हाँ माँ कौन आन देखा देखा टे पाराटा ये देखे देख बस तू ताप भात डाली चिकेन रखू है बुझलु देखे दे छांग मान देखे दे देखु मो माँ आनी खेलना
बंधुक खेलना ना एमती खाइबे चढ़े मैंने टू टू कर खाई दौन ना डिश तोर सब गुली मरामती ना हौ ता माची खेल ना राति 10टा बाजले आस जाई मंदिर गोटे जाइए अकर से पूर्णावती सैला तो एबे सब आस बापा बो लुना मम्मी सब जाइए देखा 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 देख ये तो पारा घुमुरी पर कह दे आम ब्लॉग टी भल लगे लाइक कह दे आम ब्लॉग टी केमी लगे आपण मानकू ब्लॉग टी भल लगे लाइक शेयर सब्सक्राइब कर देबे लाइक बाय बाय गुल्लू को गुल्लू डेली आण ता गुल्लू आसला हे आम गुल्लू पलि आइला से भी कर एडी बसी कर कह दे बसी क्या कह कौन कहबू भुजिया कौन कहब से कह दे हो कह दे सब्सक्राइब करेंगे शेयर करेंगे कमेंट करेंगे लाइक करेंगे गुड नाइट बाय बाय 8:65 मैं सोचा कि 3 नहीं से कहबे से टिके कैमरा को टिके डर से आसना फ्री होना एक्चुअली मेरा 5:58 बाय बाय ठीक है।